ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିବା ପାଇଁ ଆଜି ଭାରତର ଏୟାରପୋର୍ଟ ଅଥରିଟିରେ ନିଯୁକ୍ତି ଆସିଛି। ଦେଖନ୍ତୁ କେଉଁମାନେ ଆପ୍ଲାଏ କରିବେ, ଏଥିରେ ଲାଷ୍ଟ ଡେଟ୍ କ'ଣ, ମ୍ୟାନେଜର ସର୍ଭିସେସ୍ ରଖାଯାଇଛି। ବିଟେକ୍ ଆପଣଙ୍କ କ୍ୱାଲିଫିକେସନ୍ କରିଥିବା ଯେଉଁଟାକି 5 ବର୍ଷ ଏକ୍ସପିରିଏନ୍ସ ସହିତ ଆପଣଙ୍କ ଟୋଟାଲ୍ ପୋଷ୍ଟ 11ଟି ରଖାଯାଇଛି। ମ୍ୟାନେଜର ଟେକ୍ନିକାଲରେ ଆପଣଙ୍କ ବିଟେକ୍ ଡିଗ୍ରୀ କରିଥିଲେ, ଆପଣଙ୍କ 5 ବର୍ଷର ଏକ୍ସପିରିଏନ୍ସ ସହିତ ଆପଣଙ୍କୁ ଗୁଡ୍ ସର୍ଭିସ ଜବ୍ ମିଳିଯିବ, ସେଥିରେ 2ଟି ପୋଷ୍ଟ ମିଳିଛି। ଜୁନିୟର ଏକ୍ଜିକ୍ୟୁଟିଭରେ ଆପଣଙ୍କୁ ବିଚଲର ଡିଗ୍ରୀ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ପେଜିକ୍ ସହିତ ଆପଣଙ୍କୁ ନୋ ଏକ୍ସପିରିଏନ୍ସ ଆଉ 246ଟି ପୋଷ୍ଟ ରଖାଯାଇଛି। ଆଉ ଜୁନିୟର ଏକ୍ଜିକ୍ୟୁଟିଭରେ ଗ୍ରାଜୁଏସନ୍ କରିଥିବା ସହିତ 2 ଇୟର୍ର ଡ୍ୟୁରେସନ୍, ଯେପରିକି ଆପଣଙ୍କୁ ଏକ୍ସପିରିଏନ୍ସ ନାହିଁ, ଆଉ 83 ପୋଷ୍ଟ ରଖାଯାଇଛି। ତାପରେ ଜୁନିୟର ଏକ୍ଜିକ୍ୟୁଟିଭରେ ବିଟେକ୍ ଡିଗ୍ରୀ ହାସଲ କରିଥିଲେ ମେକାନିକାଲ ଅଥରିଟିରେ ଆପଣ ନିଯୁକ୍ତି ପାଇପାରିବେ। ଏଥିରେ ଏକ୍ସପିରିଏନ୍ସ ଆପଣଙ୍କ କୌଣସି ମାଗେ ନାହିଁ, 8ଟି ପୋଷ୍ଟ ମାଗିଛି। ତା ସହିତ ଆପଣମାନେ ଏଥିରେ ଦେଖିପାରୁଥିବେ କେଉଁମାନଙ୍କ ପାଇଁ ପୋଷ୍ଟ ପେଣ୍ଡିଂ ରଖାଯାଇଛି। ଏଥିରେ ଡାର୍କ ହେୟାରିଂ ଏପରି ସମସ୍ତ ଫିଜିକ୍ ରିକ୍ୱାରମେଣ୍ଟ SST MFA ଏ ସମସ୍ତ ପିଲାମାନଙ୍କ ପାଇଁ ରିକ୍ୱାରମେଣ୍ଟ ରଖାଯାଇଛି। ଦେଖିପାରୁଥିବେ ଏଥିରେ ପୋଷ୍ଟ ଡ୍ରାଫ୍ ଆଉ ହେଡ଼ିଂ ପ୍ରୋବ୍ଲେମ୍ ସମସ୍ତ ଅଥରିଟି, ଏଥିରେ SC ST ସମସ୍ତଙ୍କ ପାଇଁ ରଖାଯାଇଛି। ଆଉ ଆପଣଙ୍କ ପେସେଣ୍ଟ ମାର୍କ ରଖାଯାଇଛି, ଏଥିରେ 60% ମାର୍କ ଥିଲେ ଆପଣଙ୍କ ଇକ୍ୱରି ବିଚଲର ସହିତ ଆପଣମାନେ ଏହା ଆପ୍ଲାଏ କରିପାରିବେ। ଡିଗ୍ରୀ ହାସଲ କରିଥିଲେ ଡିପ୍ଲୋମା ସାର୍ଟିଫିକେଟ୍ ସମସ୍ତ ଫର୍ମକୁ ଆପଣ ଆବେଦନ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଏଜ୍ ଲିମିଟ୍ ରଖାଯାଇଛି, ମିନିମମ୍ ଆପଣଙ୍କ 32 ବର୍ଷରୁ ଆପ୍ଲାଏ କରିପାରିବେ। ଆଉ ଜୁନିୟର ଏକ୍ଜିକ୍ୟୁଟିଭମାନଙ୍କ ପାଇଁ 70 ବର୍ଷ ପାଇଁ ଆପ୍ଲାଏ କରିପାରିବେ। ତାପରେ ଲିମିଟେସନ୍ ଏଜ୍ ଦେଖୁଥିବେ, ଏଥିରେ 10 ଇୟର୍ର PW ମାନଙ୍କ ପାଇଁ, 5 ଇୟର୍ SC ST ମାନଙ୍କ ପାଇଁ, ଆଉ 3 ଇୟର୍ OBC ମାନଙ୍କ ପାଇଁ ଏତେ ବି ପର୍ସେଣ୍ଟ ରଖାଯାଇଛି। ଆଉ 5 ଇୟର୍ର କ୍ୟାଣ୍ଡିଡ଼େଟ୍ମାନଙ୍କ ପାଇଁ ସମସ୍ତ ପିଲାମାନଙ୍କୁ ବି ଆଉ ହେଣ୍ଡିକ୍ୟାପ୍ମାନଙ୍କ ପାଇଁ 10 ବର୍ଷର ହେଣ୍ଡିକାର୍ ରଖାଯାଇଛି। ଆଉ ଏଥିରେ ଆପଣଙ୍କୁ 31 12 ସହିତ ଏଣ୍ଡ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ 15 12 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଆଉ ଏଥିରେ ଅନଲାଇନ୍ ଫି ମଧ୍ୟ ଦେବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ 14 12 ସୁଦ୍ଧା ଆପଣଙ୍କୁ ହୋଇଯିବ। ଆଉ AAI ୱେବସାଇଟ୍ ଦ୍ୱାରା ଆପଣମାନେ ଯାଇକି ଏଥିରେ ଏକ୍ଜାମିନେସନ୍ କରିପାରିବେ ଆଉ ଅନଲାଇନ୍ କରିପାରିବେ। ଆପଣଙ୍କ ସ୍ୟାଲେରି ଦେଖନ୍ତୁ, ଏଥିରେ ମ୍ୟାନେଜର ପାଇଁ ରଖାଯାଇଛି 60,000 ରୁ 180,000 ପର୍ଯ୍ୟନ୍ତ ସ୍ୟାଲେରି ରଖାଯାଇଛି। ଜୁନିୟର ଏକ୍ଜିକ୍ୟୁଟିଭମାନଙ୍କ ପାଇଁ 40,000 ରୁ 140,000 ରଖାଯାଇଛି। ତାପରେ ଏମ୍ପ୍ଲୟମେଣ୍ଟ ଯଦି ଆପଣମାନେ ଆପ୍ଲାଏ କରିପାରିବେ ଚାହୁଁଛି, ତ 35% HRB ସହିତ CPF ଗ୍ରାଜୁଏଟିଲି ଆଉ ସିକ୍ୟୁରିଟିଲି ଏକ୍ସକ୍ୟାମ୍ ଦ୍ୱାରା ଆପଣଙ୍କୁ ଆଭେଲେବଲ୍ କରିବାକୁ ପଡ଼ିବ। CTC ଏନୁଆଲ୍ ଆଉ ମ୍ୟାନେଜର ପାଇଁ ଆପଣଙ୍କୁ 18 କ୍ଲାସ୍ କରିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଇନ୍ଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଉଛି, ଧୀରେ କୌଣସି ବି ଫୁଲ୍ ଏଲିଜିବିଲିଟି କ୍ରାଇଟେରିଆର ସମସ୍ତ ପୋଷ୍ଟ ରଖାଯାଇଛି। ଆଉ ଆପଣଙ୍କୁ 30 11 ସୁଦ୍ଧା ଏଥିରେ NCL ର ଏଜ୍ ଏକ୍ସପିରିଏନ୍ସ କରାଯାଇଥିଲା। ଆଉ ସେ ସବୁ ଆପଣଙ୍କ SC ST ନିଓ ଡିସେବିଲିଟି ଆଉ ସମସ୍ତ ଷ୍ଟୁଡ଼େଣ୍ଟମାନଙ୍କୁ ଏଥିରେ ଇଣ୍ଟରଭ୍ୟୁ ମଧ୍ୟ କରାଯିବ, ଜରୁରୀ ଅଟେ। ତା ସହିତ ଆପଣଙ୍କୁ ସମସ୍ତ ବାୟୋଡାଟା ସହିତ ଆପ୍ଲିକେସନ୍ 59 ରୁ 90 ପାଇଁ ସେ ରିକ୍ୱାରମେଣ୍ଟ ଡେଟ୍ରୁ 60% ମାର୍କ ଆପଣଙ୍କୁ ରଖିଥିଲେ ଆପଣ ଦେଇପାରିବେ। ତାପରେ ସିଲେକ୍ସନ୍ ପ୍ରକ୍ରିୟା ଦେଖନ୍ତୁ, ଏଥିରେ କୌଣସି ଆପ୍ଲାଇଂ କରିବା ପୂର୍ବରୁ କ୍ୟାଣ୍ଡିଡ଼େଟ୍ମାନଙ୍କ ପାଇଁ ଏଲିଜିବିଲିଟି ଫର୍ମ ଆଉ ମନିଟରିଂ ଏଥିରେ ଏନ୍ କରିବାର ସମସ୍ତ ଇନ୍ଫର୍ମେସନ୍ AAI ତରଫରୁ ଦେଖିପାରିବେ। ଆଉ AAI ତରଫରୁ ୱେବସାଇଟ୍କୁ ଆପଣମାନେ ଯାଇକି ଏଥିରେ ସମସ୍ତ ଚେକ୍ କରିପାରିବେ। ଆଉ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କରାଯିବ, ଆପ୍ଲିକେସନ୍ ଦ୍ୱାରା ଆପଣଙ୍କୁ ଆପ୍ଲାଇଂ କରାଯିବ। ଏକ୍ସଚେଞ୍ଜ ଏଜେଣ୍ଟ ମିଶନ୍ ଯେପରିକି ଆପଣଙ୍କ କ୍ୟାଣ୍ଡିଡ଼େଟ୍ମାନଙ୍କ ସମସ୍ତ ଇନ୍ଫର୍ମେସନ୍ ସହିତ ସୋଲ୍ଡ ବି ଆଉ ଡକୁମେଣ୍ଟ ସହିତ ଆପଣଙ୍କୁ ଭେରିଫାଏ କରିବାକୁ ଆଉ ଅନଲାଇନ୍ ସହିତ ଆପ୍ଲିକେସନ୍ କରିବାକୁ ପଡ଼ିବ। ତାପରେ ଆମେମାନେ ଦେଖିବା ଆପଣମାନେ କେମିତି ଆପ୍ଲାଏ କରିପାରିବେ। ଏଥିରେ ଦେଖିପାରୁଥିବେ ଗୋଟିଏ ଆପ୍ଲାଏ କରିବାର ଗୋଟିଏ କୌଣସି ଅନଲାଇନ୍ ତରଫରୁ ଗୋଟିଏ ୱେବସାଇଟ୍ ରଖାଯାଇଥିବ, AAI ଯେପରିକି ଅଥରିଟି ଆଉ ଏୟାରପୋର୍ଟ ସହିତ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ସମସ୍ତ ଅନଲାଇନ୍ ସହିତ ଆପଣଙ୍କୁ AWEC କ୍ୟାରିୟର ନମ୍ବର ସହିତ ଆପ୍ଲିକେସନ୍ର ଏସେପ୍ଟ କରିପାରିବେ। ଆଉ ଅନଲାଇନ୍କୁ ଯାଇ ନିଜର ଏମ୍ଏଲ୍ ଆଇଡ଼ି ନମ୍ବରକୁ ଭେରିଫାଏ କରି ରେଜିଷ୍ଟ୍ରେସନ୍ କରିଗଲେ ଆପଣଙ୍କ ଆପ୍ଲିକେସନ୍କୁ କରିବାକୁ ପଡ଼ିବ। ତାପରେ ଭଲିଡ୍ ଇମେଲ୍ ଆଇଡ଼ି କୌଣସି ଦେବାର ନାହିଁ, ଯଦି ପ୍ରୋବ୍ଲେମ୍ ହୋଇଯିବ ଯଦି ଦେଉଛି। SC ST OBC ମାନଙ୍କ ସମସ୍ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଡିସ୍ପ୍ଲେସି ସାର୍ଟିଫିକେଟ୍, ରିଚାର୍ଜ ସାର୍ଟିଫିକେଟ୍ ଆଉ SKMS ସାର୍ଟିଫିକେଟ୍ ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଏଣ୍ଡ ମେଥଡ଼, ଯେପରିକି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଥିରେ ଆପ୍ଲିକେସନ୍ ଫି ସହିତ 1000 ଟଙ୍କା ରଖାଯାଇଛି, ₹1,000। ଆଉ SC ST ଫିମେଲ୍ମାନଙ୍କ ପାଇଁ 170 ଟଙ୍କା ରଖାଯାଇଛି। ଯଦି ଆପ୍ଲାଏ କରୁଛନ୍ତି 170 ଟଙ୍କାରେ ଆପଣମାନେ ଆପ୍ଲାଏ କରନ୍ତୁ SC ST ଆଉ SC ST ଆଉ ମେଥଡ଼ ଦ୍ୱାରା ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ସହିତ ଏହାକୁ ଆପ୍ଲାଏ କରିଦେଇପାରିବେ। ତାପରେ ଏତେବେଳେ ଦେଖୁଥିବେ ଇଣ୍ଟ୍ରୋଡ଼କ୍ସନ୍ ରନିଂରେ ଆପଣଙ୍କ ଫଟୋଗ୍ରାଫି ଦରକାର ପଡ଼ିବ। ଆପଣଙ୍କ ଫଟୋଗ୍ରାଫି ସାଇଜ୍ 200x 230 ପିକ୍ସେଲ୍ ଦ୍ୱାରା କରିପାରିବେ। ଆଉ ସିଗ୍ନେଚର୍ ବି ଆପଣଙ୍କ 100 କେବେ 20 ବି
ଆକାଉଣ୍ଟ ସହିତ ଆପଣମାନଙ୍କୁ ଇଏ କରିବାକୁ ପଡ଼ିବ। ଜେନେରାଲ ଇଣ୍ଟରେଷ୍ଟ ଆପଣଙ୍କ SC ST PWD ଏ ସମସ୍ତ ମାନଙ୍କ ପାଇଁ ବାର୍ଥ ଡେଟ୍ କ୍ରସ୍ କୌଣସି ବି ପ୍ରୋବ୍ଲେମ୍ ନହେବା କଥା। ଆପଣଙ୍କ ସବୁ ତ ସିରିଏଲ୍ ହିଁ କାମ କରିବାକୁ ପଡ଼ିବ। ତା ସହିତ ଆପଣମାନେ ଏଥିରେ ସମସ୍ତଙ୍କୁ ଦେଖିପାରିଥିବେ ଆଡ଼ଭାନ୍ସ କି ସେଲେରି କେଉଁ କେଉଁ ମାନେ ଆପ୍ଲାଏ କରିପାରିବେ ତା'ର ସମସ୍ତ ସୂଚନା ମୁଁ ଆପଣଙ୍କୁ ଦେଇଦେଇଛି। ନହେଲେ ଆଜି ହିଁ ଆପଣମାନେ ଆପ୍ଲାଏ କରିବାକୁ ଚେଷ୍ଟା କରନ୍ତୁ। ଏ ଭାରତୀୟ ଏୟାରପୋର୍ଟ ସିନାରୀ ଆଉ ଏକ୍ସପିରିଏନ୍ସ ସହିତ ଆପଣଙ୍କୁ ନିଶ୍ଚିତ ଭାବରେ ଏ ଜବ୍ ମିଳିଯିବ। ଆପ୍ଲିକେସନ୍ ଆପଣଙ୍କୁ ଅନଲାଇନ୍ରେ କରିବି, ୱେବସାଇଟ୍କୁ ଯିବେ, ସମସ୍ତ ଇନଫର୍ମେସନ୍କୁ ଚେକ୍ କରିବେ। ତାହେଲେ ଠିକ୍ ଅଛି, ଧନ୍ୟବାଦ।